ସଂସ୍କୃତ ହେଲା ସର୍ବଭାଷାର ଜନନୀ। ତେଣୁ ଗୋଟିଏ ସଂସ୍କୃତ ଶବ୍ଦଟା କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶୁଛନ୍ତୁ, ମା କୃଷି ଦୁଃଖମୟ ଭୟ। ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ନିରୋଗରେ ରୁହନ୍ତୁ ଏବଂ ସମସ୍ତଙ୍କର ଈଶ୍ୱର ମଙ୍ଗଳ କରନ୍ତୁ। ଆଉ ତାପରେ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ମୋର ଇସ୍ତାହାର ଥିଲା, କଥା ଦେଇଛି, ମୁଁ କଥା ରଖିବି। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ମୁଁ ଧ୍ୟାନ ଦେବି ଏବଂ ସରକାରୀ ଅନୁଦାନ ଯେମିତି ବାଟମାରଣା ନ ହଉ, ଯୋଗ୍ୟ ବ୍ୟକ୍ତି ପାଖରେ ପହଞ୍ଚୁ ସେଥିପ୍ରତି ମୁଁ ଏକଦମ୍ ସଚେଷ୍ଟ ହେବି। ଆପଣ ମତବ୍ୟକ୍ତ କରିବାର ଅଧିକାର ନଥିଲା, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଇଛି, ସେ ଦାୟିତ୍ୱଗତ ଅବସର ନେଇଛି, ମୁକ୍ତ ହୋଇଯାଇଛି ଏବଂ ଜନସେବା କରିବା ପାଇଁ ମୁଁ ଯେଉଁ ବ୍ରତ କରିଛି ତାହା ମଧ୍ୟ ଏକମାତ୍ର ନରେନ୍ଦ୍ର ମୋଦିଙ୍କ ଆଦେଶରେ ଅନୁପ୍ରାଣିତ ହେବି। ଆଉ ସର୍ବୋପରି ପଦ୍ମଲୋଚନ ପଣ୍ଡା ମଧ୍ୟ, ସେ ଯେଉଁ ବିଜେପିରେ ଅଛନ୍ତି, ତାଙ୍କ ସମର୍ଥନରେ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ତଥାପି ମୋର ଯେଉଁ 13 ୱାର୍ଡ଼ରେ ସମସ୍ତ ଲୋକ ଅଛନ୍ତି ଯେଉଁମାନେ କି ମୋତେ ସବୁ ଭୋଟ୍ ସବୁ ଦେଇଛନ୍ତି ଏବଂ ଯିଏ ବି ନ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ସମାନ ଭାବରେ ପାଣି ଯେମିତି ଗୋଟିଏ ବ୍ୟାସାର୍ଦ୍ଧରେ ନ ରହି ସବୁ ପ୍ରକାର ତାର ସମାନ ଅବସ୍ଥିତି ଥାଏ ପାତ୍ର ଅନୁସାରେ, କିନ୍ତୁ ମୋର ସେମିତି ବିଚାର ରହିବ ନାହିଁ। ସମସ୍ତଙ୍କୁ ସମାନ ଭାବରେ ବିଚାର ପ୍ରଦାନ କରିବି, ସମସ୍ତଙ୍କୁ ସମାନ ଭାବରେ ଅନୁଦାନ ଦିଆଯିବ। ଜଣେ ଦକ୍ଷ ଏବଂ ସୁଦୃଢ଼ ଲୋକ, ସେ ବି ଜଣେ RPF ଚାକିରି କରିଥିଲେ, ତାଙ୍କର ମନ ସ୍ଥିର ଏବଂ ତାଙ୍କର ବିବେଚନା ଯେ ଏହା ଯେ ସମସ୍ତେ ସମାନ ସୁଯୋଗରେ ଏଠି ପ୍ରତିପାଳିତ ନ ହେବେ, ଏଠି ପକ୍ଷପାତଟା କାହାରି ପ୍ରତି କରାଯିବ ନାହିଁ, ଏଠି ଗୋଟିଏ ଆଦର୍ଶରେ ପରିପାଳିତ ହେବ, ଜନସେବା ହିଁ ଏହାର। ଦିଅନ୍ତୁ ଆଜିକି ଯେଉଁ ନୂତନ ସରପଞ୍ଚ ଯେଉଁ ଦାୟିତ୍ୱ ନେଇଛନ୍ତି, କେତେ ଆପଣଙ୍କ ଖୁସି ଜାହିର କରୁଛନ୍ତି? ନା, ସର୍ବପ୍ରଥମେ ମୋର ଏଇ ଖୁସି ଯେ କି ମାର୍କଣା ପଞ୍ଚାୟତର ଭୋଟର ଭାଇମାନେ, 13 ୱାର୍ଡ଼ର ଯେଉଁ ଭୋଟର ଭାଇମାନଙ୍କୁ ମୋ ତରଫରୁ ତଥା ଆମ BJP ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ପ୍ରକୃତରେ ମତ ପରିବର୍ତ୍ତନ ଏବଂ ତାଙ୍କ ଭିତରେ ପରିବର୍ତ୍ତନ ଆସିଛି। ଏ ପ୍ରକାର ଜଣେ ଯିଏ ଆମର ଏକଦମ ଡାଇନାମିକ୍, ଜଣେ ASI ସ୍ୱଚ୍ଛ ନିର୍ମଳ ଏବଂ ଜଣେ ଜେଣ୍ଟେଲ ଲୋକକୁ ସେ ମନୋନୟନ କରିଥିବାରୁ ମୋ ତରଫରୁ ମାର୍କଣା ପଞ୍ଚାୟତ ତରଫରୁ ଅଶେଷ ଅଶେଷ।